ବର୍ଷର ପ୍ରଥମ ସୂର୍ଯ୍ୟପରାଗ 20 ଏପ୍ରିଲ ଅର୍ଥାତ୍ ଗୁରୁବାର ଦିନ ଲାଗିବା ପାଇଁ ଯାଉଛି। ଏହି ସୂର୍ଯ୍ୟପରାଗ କୌଣସି ପ୍ରଭାବ ଭାରତରେ ଦେଖିବା ପାଇଁ ମିଳିବ ନାହିଁ। ଆସନ୍ତାକାଲି ହାଇବ୍ରିଡ୍ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି। ତେବେ ହାଇବ୍ରିଡ୍ ସୂର୍ଯ୍ୟପରାଗ କ'ଣ? ଆଂଶିକ ପୂର୍ଣ୍ଣ ଏବଂ କୁଣ୍ଡଳାକାର ପରାଗକୁ ହାଇବ୍ରିଡ୍ ସୂର୍ଯ୍ୟପରାଗ ବୋଲି କୁହାଯାଏ। ଏହି ପରାଗ ପ୍ରତି 100 ବର୍ଷର ଥରେ ଦେଖିବା ପାଇଁ ମିଳିଥାଏ। ଏହି ସୂର୍ଯ୍ୟପରାଗ ଲାଗିବା ସମୟରେ ଚନ୍ଦ୍ର ପୃଥିବୀଠାରୁ ନା ଦୂରରେ ଥାଏ ନା ନିକଟରେ ଥାଏ। ତେବେ ଏହି ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ଏକ ରିଙ୍ଗ ପରି ଦେଖାଯାଆନ୍ତି, ଯେଉଁଥିପାଇଁ ଏହାକୁ ରିଙ୍ଗ ଅଫ୍ ଫାୟାର ବୋଲି ମଧ୍ୟ କୁହାଯାଏ। ଭାରତ ସମୟ ଅନୁସାରେ ଏହି ସୂର୍ଯ୍ୟପରାଗର ପ୍ରଭାବ 7:40 to 12:29 ପର୍ଯ୍ୟନ୍ତ ରହିବ। ଏହାର ମୋଟ ଅବଧି 5 ଘଣ୍ଟା 25 ମିନିଟ୍ ରହିବ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।